नवीन का अपप्रचार मंतव्य पर धर्मेन्द्र का हमला कहले सरकार को विरोध सब अभियोग सत बीजेडी जवाब सीएम को लोकप्रियता सही पारु नहांती विरोधी कृषि ऋण प्रसंग रे मुहामुही नौ जिलार 114 ब्लॉक रे मरुड़ी आशंका ढेंकनाल केन्दुझर अधिक प्रभावित स्थिति समीक्षा पर जिलापाल मानंकु मुख्यमंत्री को निर्देश 15 सुधा दियो चूड़ांत रिपोर्ट बीजेपी रो विजयपुर विजय बाटे नारायण कंटा कराजिबो मानभंजन ना संतोष एड़ाई अशोक को दियाजिबो टिकेट चली कसरत प्रार्थी चयन को नहीं दल भितर भिन्न मत रायगढ़ में टलीगड़ा बड़ धरण रेल दुर्घटना मुनिगुड़ा स्टेशन पाखे ट्रैक भांगी नहीं आगुआ सूचना देले गैंगमैन ड्राइवर एवं कर्मचारी को पुरस्कृत करिबो रेलवाई अशोक गांव में पड़ी सांसदों पाद आदर्श पंचायत में अटकी विकास खोर्धा पारियो रोड में प्रबल असंतोष इंदिरा आवास दुर्नीति में विजिलांस तदंत दावी कले सरपंच गुरु ग्लैमर गर्ल खेल तमाम 38 दिन लुचकाली पर धरा पड़े राम रहीम पालिता झील हनीप्रीत कहले बापा करा बदनाम एवं लंडन में गिरफ हेले शिल्पति विजय मालिया गिरफदारी घंटा पर मिला जमीन मनी लॉन्ड्रिंग मामला रे खोजुची सीबीआई नमस्कार आपण देखुछन्ति आमर ओडिसा मुजागृति के करुची अपप्रचार ताकु नहीं राज्य राजनीति एवं सरगरम बीजेडी सरकार विरुद्ध अपप्रचार होता नहीं मुख्यमंत्री नवीन पटनायक मंतव्यर जवाब रखिछन्ति केन्द्र मंत्री धर्मेन्द्र प्रधान प्रजातंत्र रे जनमत एवं शासन व्यवस्था कहार जागीर नुहे धर्मेन्द्र बीजेडी बीजेपी विरुद्ध अपप्रचार चल बीजेपी बीजेडी सुप्रीमो तथा मुख्यमंत्री नवीन पटनायक वक्तव्य को नहीं राज्य राजनीति में पुणी छका पंछा बीजेडी जनसंपर्क पदयात्रा उद्घाटन समय रे मुख्यमंत्री देखा बयान जवाब रखिंट केंद्र मंत्री धर्मेन्द्र प्रधान प्रश्न करमिखाल आरंभ कर नेतपुर बुगुड़ा भेड़ेन ब्रिज भुशुड़ा कौन अपप्रचार मुख्यमंत्री को निज अधीन पूर्त और जलसेचन विभाग रे पीसी कारबार कौन अपप्रचार राज्य सरकार को विभिन्न क्षेत्र में सीएजी कटु समालोचना करने कौन अपप्रचार की बोली प्रश्न करिछन्ते धर्मेन्द्र सेपटे धर्मेन्द्र अभियोग जवाब रखी बीजेडी दल कही नवीन को लोकप्रियता क्रमगत भाव बढ़ी चली प्रतिदिन स्थानुता और अपारगता कथा कह अपप्रचार नुह कि खोला आकाश तले बेत टोकईरे किंबा खटरे प्रसव करुचंती एगुड़िक प्रतिदिन गणमाध्यम देखाऊ गणमाध्यम कौन सरकार विरुद्ध अपप्रचार करुक्ति नदे पार प्रश्न उठिले यहाँ कौन अपप्रचार कि मुख्यमंत्री अधीनस्थ विभाग पीडब्ल्यूडी और इरिगेशन डिपार्टमेंट सबुठ अधिका पीसी एगुड़ी का प्रश्न उठेगा कौन अपप्रचार ब्रिज भुशुड़ा बा ये जो गोटे गोटे कोटी कौन हवा एक कि अपप्रचार कुआ जाए ना जो कहते स्थानु अपारग सरकार यहाँ हूँ अपारग यहाँ हूँ अपप्रचार एवं आस्ते आस्ते बीजेपी को जी भोट दे शेष 2009 मसीह हाथ छाड़ देवर बीजेडी से माने सिंगल डिजिट को चली आसिले सेपटे कृषि ऋण छाड़ दाबी पुणि थे सरकार को घेरी बीजेपी उत्तर प्रदेश महाराष्ट्र पर राज्य
ନିଜ ରାଜ୍ୟ ବଜେଟ୍ରୁ କୃଷି ଋଣ ଛାଡ଼ କରୁଛନ୍ତି। ରାଜ୍ୟ ସରକାର ଏହାର ଦାୟିତ୍ୱ ନିଅନ୍ତୁ ବୋଲି ବିଜେପି କହୁଥିବା ବେଳେ ଏହା କ'ଣ ଅପପ୍ରଚାର କି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଜବାବ ରଖି କୃଷି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଆମେ 35 ପଇସା 40 ପଇସା ଛାଡ଼ିବା ସରକାର ନୁହେଁ। କୃଷକମାନଙ୍କ ପାଇଁ 15,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। ଯିଏ 50,000 ଟଙ୍କା ପର୍ଯ୍ୟନ୍ତ ନେବେ ତାଙ୍କୁ 1% ଓ ତାଠାରୁ ଅଧିକ ନେଲେ 2% ସୁଧରେ ଋଣ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସରକାର ଗୁଡ଼ିକ ନିଜ ରାଜ୍ୟ ବଜେଟ୍ରୁ ଚାଷୀମାନଙ୍କୁ ଋଣ ଛାଡ଼ କରେଇଲେ, ସ୍ପେଶାଲ ବୋନସ ଦେଲେ, ଓଡ଼ିଶାର ଚାଷୀମାନଙ୍କୁ ବି ଓଡ଼ିଶା ସରକାର ତାଙ୍କ ବଜେଟ୍ରୁ କେନ୍ଦ୍ରୀୟ ସହାୟତା ଉପରେ ଦାୟିତ୍ୱ ନିଅନ୍ତୁ, ତାଙ୍କ ବିଷୟରେ ପ୍ରଶ୍ନ ଉଠେଇବା କ'ଣ ଅପପ୍ରଚାର କି? 35 ପଇସା 40 ପଇସା ଋଣ ଛାଡ଼ କରିବା ଲୋକ ଆମେ ନୁହଁ, ଆମେ ଅପେକ୍ଷା କରି ରଖିଛୁ। ଆମ ଚାଷୀମାନଙ୍କ ପାଇଁ ଏ ବର୍ଷ 15,000 କୋଟି ଟଙ୍କା ଋଣ ବ୍ୟବସ୍ଥା କୃଷି ଋଣ କରିଛୁ। ଯିଏ 50,000 ଟଙ୍କା ପର୍ଯ୍ୟନ୍ତ ନେବେ ତାଙ୍କୁ 1% ସୁଧ, ଅଧିକ କିଏ ନେବେ ତାଙ୍କୁ 2% ସୁଧ। ଧର୍ମେନ୍ଦ୍ର ଗୋସାଇ ଯେଉଁଠି ଅଛନ୍ତି ଛତିଶଗଡ଼ରେ, ଗୁଜୁରାଟରେ କଥା କରାଯାଇଛି। ପ୍ରଚାର ଓ ଅପପ୍ରଚାରକୁ ନେଇ ଜୋର ଧରିଲା ରାଜନୀତି, ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଏହି ସ୍ଥିତି ଆଗାମୀ ଦିନରେ କେଉଁ ରୂପ ନେବ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। କୃଷି ଋଣ ଛାଡ଼ ନେଇ ହୋଇପାରୁନି ନିଷ୍ପତ୍ତି, ଏପଟେ ଋଣ ବୋଝ ଏବଂ ଫସଲ ହାନି ପାଇଁ ଜୀବନ ହାରୁଛନ୍ତି ଚାଷୀ। ନୂଆପଡ଼ା ବୋଡେନ୍ ବ୍ଲକ ଲର୍କା ଗାଁର ଚାଷୀ ଯଦୁ ବାଗ କୀଟନାଶକ ପିଇ କରିଛନ୍ତି ଆତ୍ମହତ୍ୟା। ଗତକାଲି ରାତିରେ କୀଟନାଶକ ପିଇବା ପରେ ଗୁରୁତର ହୋଇପଡ଼ିଥିଲେ ଯଦୁ। ଗୁରୁତର ଅବସ୍ଥାରେ ତାଙ୍କୁ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ଜୀବନ ଯାଇଛି। ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଫସଲ କ୍ଷତି ହେବା ପରେ ଋଣ ବୋଝକୁ ନେଇ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ଯଦୁ। 1,000 ଟଙ୍କା ତ ମୁଁ ଉଧାର ଲାଗିଛେ, ବା ଧାନ ଚୁଲି ନା ମୁଇଁ କିଆ ବାପ ଦେ ଛୁଟି ପାରବି, ମୁଁ କେନ୍ତା କରବି ବେଲେ ଆର ଘୁମସ୍ତା ହେଲେ ଗୋ ମୁଇଁ ଗାଧି ଗଲା କେ ନାଇଁ କେ ସେମାନେ ହେନ୍ତି କେଟା ଖେଇ ଦେଲା କି କେନ୍ ଫାଲ ଗଲେ ଯେ ମୁଇଁ ନେଇ ଜାନେ ନା ଗୋ, ଋଣ ନେଇ ଆଣି ନା ଗୋ, ଏମିତି ମାସ କନ୍ତରି ଆଣିଥିଲୁ ନା 30,000 ଟଙ୍କା। ଟ୍ରିଟମେଣ୍ଟ ହେବା ଅବସ୍ଥାରେ ସେ ଆଜି ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ରାସ୍ତାରୋକ କରିଥିଲେ। ଆଉ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମେ 10,000 ଟଙ୍କା ରେଷ୍ଟର ଦେଇଛୁ, ସାହାଯ୍ୟ ରେଷ୍ଟର ସାହାଯ୍ୟ ଦେଇଛୁ ଏବଂ 2,000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ଦେବା ପାଇଁ ବିଡିଓ ଗୋଡ଼ାଉନରେ ପଠାଇଛୁ। ରାଜ୍ୟରେ ମରୁଡ଼ି ଆଶଙ୍କା, 9ଟି ଜିଲ୍ଲାର 114ଟି ବ୍ଲକରେ ସ୍ଥିତି ସଙ୍ଗୀନ, ତେଣୁ କାଳ ବିଳମ୍ବ ନ କରି ଆଜି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଆକଳନରେ ଯେଭଳି ତ୍ରୁଟି ନ ରହେ ସେଥିପାଇଁ ମନ୍ତ୍ରୀ ଏବଂ ଅଫିସରଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ହିଁ ମରୁଡ଼ି ଘୋଷଣା ନେଇ ସରକାର ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ମରୁଡ଼ି ମୁକାବିଲା ପାଇଁ ସରକାର ସଜାଗ, 2015ର ତ୍ରୁଟି ଯେପରି 2017ରେ ନ ହୁଏ ସେଥିପାଇଁ ମନ୍ତ୍ରୀ ଓ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱଳ୍ପ ଓ ବିକ୍ଷିପ୍ତ ବର୍ଷା ଯୋଗୁଁ ଯେଉଁ ଜିଲ୍ଲାରେ ଫସଲ ନଷ୍ଟ ହୋଇଛି ତାର ନିର୍ଭୁଲ ଆକଳନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2015ରେ ମରୁଡ଼ି ଜନିତ କ୍ଷୟକ୍ଷତି ଆକଳନରେ ତ୍ରୁଟି ଯୋଗୁଁ ଚାଷୀମାନେ ବୀମା ପାଇବାରେ ବିଳମ୍ବ ହୋଇଥିଲା। ସ୍ୱଳ୍ପ ଓ ବିକ୍ଷିପ୍ତ ବର୍ଷା ପରେ ବି ଏବେ 9ଟି ଜିଲ୍ଲାର 114ଟି ବ୍ଲକରେ ମରୁଡ଼ି ଭଳି ସ୍ଥିତି, ତେଣୁ ଆସନ୍ତା 15 ସୁଦ୍ଧା ସ୍ଥିତି ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମରୁଡ଼ି ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିବା ସହ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଚାଷୀଙ୍କୁ ବୀମାଭୁକ୍ତ କରାଯାଇଥିବା ସୂଚନା ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ଯେହେତୁ ସେମାନେ ସମୟ ମାଗୁଛନ୍ତି, କାରଣ GPI ସେମାନଙ୍କୁ ଇନଫର୍ମେସନ ଦେବା ପାଇଁ କୁହାଯାଇଛି, ଯେହେତୁ ସେଥିପାଇଁ ସମୟ ଲାଗୁଛି, ତାଙ୍କୁ 15 ତାରିଖ ସୁଦ୍ଧା ସେମାନେ ଇନଫର୍ମେସନ ଦେବେ, GPI ତାଙ୍କ ରିପୋର୍ଟ ଦେବେ। ତେଣୁ ମରୁଡ଼ି ତଥ୍ୟ ତଥ୍ୟ ସଂଗ୍ରହ କଲା ପରେ ଯଦି ସାବଧାନତା ଅବଲମ୍ବନ ନ କରିବା ବହୁତ ତ୍ରୁଟି ରହିଥିବ, ଯାହା 15-16ରେ ହୋଇଥିଲା। ତେଣୁ ମରୁଡ଼ି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି, ଚାଷୀମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ହେବା ପାଇଁ ପ୍ରସ୍ତୁତ ଅଛି। ଆମର 12 ଲକ୍ଷ ଚାଷୀ ଯେଉଁମାନେ ସମବାୟ ଋଣ ନେଇଛନ୍ତି ସେମାନେ ପ୍ରାୟ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ହୋଇଛନ୍ତି। ଢେଙ୍କାନାଳର ଓଡ଼ପଡ଼ା ବ୍ଲକ ଓ କେଉଁଝରର ହାଟଡିହି ବ୍ଲକରେ ବର୍ଷା ଅଭାବରୁ ଧାନ ଫସଲ ଅଧିକ କ୍ଷୟକ୍ଷତି ହୋଇଛି। ଏହି 2ଟି ଜିଲ୍ଲାରେ ଜୁନ୍ରୁ ସେପ୍ଟେମ୍ବର ଭିତରେ 69% କମ୍ ବର୍ଷା ହୋଇଛି। ସେପଟେ ରାଜ୍ୟର 87ଟି ବ୍ଲକରେ
19-49% कम 25 ब्लॉक रे 49-69% कम एवं 155 ब्लॉक रे 19% कम वर्षा होईछि मात्र 45 ब्लॉक रे 19% रु अधिक वर्षा रिकॉर्ड होईछि तबे 15 तारीख सुद्धा जिलापालंक रिपोर्ट मिलिबा परे सरकार 30 तारीख पूर्वरु मरुडी घोषणा नै निष्पत्ति नेबे बोली कहिसनते स्वतंत्र रिलीफ कमिश्नर 30 अक्टूबर सुधा यदि सही संभाव्य जो मरुड़ी परिस्थिति को आकलन करके जहाँ रिपोर्ट आम पाइबू ता बेसिस रे आम 30 अक्टूबर सुधा आम मरुड़ी डिक्लेयर कर पारू आम अंचल केवल वर्षा पानी उपर निर्भर आ कौन सी जल सचन स्पोर्स नापर तली पड़ा कि ठीक जून मस रु कौन मत वर्षा होलानी जो वर्षा ये हूँ किसी कम देखी ना सब भारी हजार 2015 राज्य में देखाई मरुड़ी 200 रु अधिक चाषी आत्महत्या कर गोटे भी आत्महत्या को चाष जंत नुहे कहते सरकार हेले एवं मरुड़ी आशंका को दृष्टि रखी आगुआ पदक्षेप ने मुख्यमंत्री तागिद पर तत्परता प्रकाश पाई ढेंकानाल प्रदीप सेनापति और भुवनेश्वर कैमेरामैन आलोक मिश्रों दुर्गा प्रसाद षडंगी ईटीवी न्यूज इस्तफा देबे नाही कि विजयपुर पई अशोक प्रार्थित्व को भी समर्थन करिबे नाही बरगढ़ जिला सभापति नारायण साहू को एभली कठोर आभिमुख्य बढ़ाई देछि बीजेपी चिंता बरपाली सभारे अशोक को मिसाइबार 24 घंटा न पूरणु दल को बळी जाइछि प्रार्थी चयन झमेला नारायण को मनैबे ना संतोष को एडाई अशोक को टिकेट देबे ताकुने द्वंद्वरे राज्य नेतृत्व विजयपुर टिकेट नहीं बीजेपी रे सरिनी कसरत बीजेडी विद्रोही अशोक पाणिग्राही को प्रार्थी कराइबा दलपाई हेबना ही सहज गतकाली बरपाली सभा परे उल्लसित राज्य बीजेपी नेतृत्व को दल भीतर मिली चैलेंज बरगढ़ जिला सभापति पदर अव्याहति पाई नारायण साहू का परोक्ष धमक दलपाई सृष्टि कर नारायण का असंतोष को एड़ाई जा अशोक को प्रार्थी करा जीव कि नहीं ताकु नहीं दल भीतर जिला सभापति पदर दायित्व मुक्त अनुरोध कर मनोभाव जन राज्य नेतृत्व प्रार्थी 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 बरगढ़ जिला सभापति नारायण साहू को मु 25 वर्ष हवा जाने तार भलिया समर्पित कार्यकर्ता भारतीय जनता पार्टी में बहुत कम थे नारायण साहू मध्य से दृष्टिकोण गोटे योग्य प्रार्थी निर्वाचन लड़ापी भारतीय जनता पार्टी प्रार्थी चयन प्रक्रिया समाप्त होना निर्वाचन कमिटी चूड़ांत निष्पत्ति करे प्रार्थी चयन गोटे पटे अशोक आउ गोटे पटे असंतुष्ट नारायण एभली स्थिति में प्रार्थी चयन को नहीं बीजेपी बढ़ुची द्वंद्व किंतु जेकोसी उपाय विजेपुर दखल पर कमर कसुवा बीजेपी असंतोष को बरदास्त करने मुड्रे जहार आभास केंद्र मंत्री धर्मेंद्र प्रधान विजेपुर उपनिर्वाचन नीति सिद्धांत उपनिर्वाचन ओडिया लोकर हक लड़ई सेठी हम चाषी हक लड़ई सेठी हम तेणु किए कौटी रहिला न रहिला ये बड़ प्रसंग नुहे भारतीय जनता पार्टी गत काली भी मुझे कही व्यक्तिगत मालिकानार दल नुहे किए या प्रभावित करमित बीजेडी रे रीता बीजेपी रे अशोक बीजेपुर को नहीं एवं जोर धरी दल बदल राजनीति भुवनेश्वर कैमेरामैन प्रशांत मंडल शिवानंद दास ईटीवी न्यूज बीजेपी में शामिल होगापी बीजेडी डजन डजन विधायक जोगाजोग विस्फोरक बयान देते बीजेपी राष्ट्रीय कार्यकारिणी सदस्य सुरेश पुजारी बीजेडी पूर्वतन विधायक अशोक पाणिग्राही बीजेडी में योगदान तार आरंभ बोली से कहते बीजेडी एकाधिक पूर्वतन विधायक और वर्तमान विधायक लिंक अच्छा तेरे जवाब कहानी कही बीजेडी ओलटा बीजेपी बहु नेता बीजेडी मिशिबे दलर मुखपात्र प्रशांत नंद मन छाड़ पार मत लगुच बहुत जन मन छाड़ सारे दल छाड़ बाकी अच्छी आईन बाधक अच्छी संख्या मत पचारत ना मत लगुच फाइनाली जो संख्या आसब निर्वाचन पूर्व
ନବୀନ ବାବୁ ବି ଚକିତ ହେବେ, ଆପଣମାନେ ବି ଚକିତ ହେବେ। ଏ ଗୋଟେ ସୁନ୍ଦର କାହାଣୀ ରଚନା କରୁଛନ୍ତି, କିଛି ଅସୁବିଧା ନାହିଁ ସେ କଥା କହିବାରେ। ଯେତେବେଳେ ନ୍ୟାସନାଲ କନଫରେନ୍ସ ହେବାର ଥିଲା ସେତେବେଳେ ବି ଏ କାହାଣୀ କହୁଥିଲେ ଯେ ବହୁ ଲୋକ ଆସିକି ଜଏନ୍ କରିବେ, କିନ୍ତୁ କେତେ ବିଜେଡ଼ି ଲୋକ ଜଏନ୍ କଲେ ସେ କଥା ସେମାନେ ଜାଣିଛନ୍ତି ଯେ ତାଙ୍କର ବହୁ ବିଧାୟକ ଏବଂ ବହୁ ନେତା ବିଜେଡ଼ିରେ ଯୋଗଦାନ କରିବା ପାଇଁ କି ଇଚ୍ଛା ପ୍ରକାଶ କରିସାରିଛନ୍ତି, କିନ୍ତୁ ଆମେ ତାଙ୍କୁ ଆମର ଦଳପତି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ରାସ୍ତା ଓହ୍ଲାଇବ ବିଜେପି। ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ 1001 ମଣ୍ଡଳରେ ଆନ୍ଦୋଳନ କରିବ ଦଳ। ଆଜି ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳ ଏନେଇ ନିଷ୍ପତ୍ତି ନେଇଛି। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କାର୍ଯ୍ୟକାରିଣୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ଦଳ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି। ଏଥିସହିତ ସମସ୍ତ ଜନକଲ୍ୟାଣମୂଳକ ଯୋଜନାକୁ ସିଧାସଳଖ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ କରିବାକୁ ଦଳ ଦାବି କରିଛି। ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ପୂର୍ତ୍ତ ବିଭାଗ ପର୍ଯ୍ୟନ୍ତ ଯେତେ ଯେତେ ଜାଗାରେ ପଞ୍ଚାୟତଠୁ ଆରମ୍ଭ କରିକି ଅର୍ବାନ ଏରିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଭ୍ରଷ୍ଟାଚାର ଆଜି ଦେଖାଯାଇଛି, ସବୁ କ୍ଷେତ୍ରରେ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ଏବଂ ଓଡ଼ିଶା ପ୍ରଦେଶର ଏବଂ ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିବ। ଇଏ ହେଉଛି ସାମଗ୍ରିକ ଭାବରେ ପୁରା ରାଜନୈତିକ ଚିଠା ପ୍ରସ୍ତାବର ସଂକଳ୍ପନା। ଏବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଆଜି ଆମେ ଯିବା ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ ଗାଁ, ପୋଷିଓ ଗାଁ ଭାବରେ ଏହାକୁ ଗ୍ରହଣ କରିବାର 3 ବର୍ଷ ଭିତରେ ଥରୁଟିଏ ବି ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କର ପାଦ ପଡ଼ିନାହିଁ। ଗାଁ ରାସ୍ତାରେ ବର୍ଷ ତମାମ ପାଣି କାଦୁଅ ଜମୁଥିବା ଅଭିଯୋଗ ଆସୁଛି। ଇନ୍ଦିରା ଆବାସ ବଣ୍ଟନରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସରପଞ୍ଚ। କେମିତି ରହିଛି ସାଂସଦ ପାଟ୍ଟଶାଣୀଙ୍କର ପୋଷିଓ ଗାଁ, ରିୟାଲିଟି ଚେକ୍ କରିଥିଲା ଇଟିଭି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ ଗାଁ, 2014ରେ ପାରିଓରଡକୁ ସାଂସଦ ଆଦର୍ଶ ଗାଁ ଘୋଷଣା ହେଲା। ପୋଷ୍ୟ ଭାବେ ଗ୍ରହଣ କରିଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଏହା ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ଥରୁଟିଏ ବି ଗାଁରେ ସାଂସଦଙ୍କ ପାଦ ପଡ଼ିନି। ବର୍ଷ ତମାମ ଗାଁ ରାସ୍ତାରେ ପାଣି କାଦୁଅ ଜମି ରହୁଛି, ପିଇବା ପାଣି ଆସୁନାହିଁ, ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ହଟହଟା। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଅଛି ସେଠାକୁ ଆସୁନାହାନ୍ତି ଡାକ୍ତର। ଆଦର୍ଶ ଗ୍ରାମ 2014ରେ ଶୁଣା ହେଲା, କିନ୍ତୁ ଯିଏ ଆମର ଆଦର୍ଶ କରିଥିଲେ ଆଦର୍ଶ ଗ୍ରାମ ଆମ ଗାଁକୁ ଗୋଦ ନେଇଥିଲେ ସେ ହେଉଛି ମାନ୍ୟବର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁକୁ ଦେଖି ଆମେ ଦେଖିନୁ, କେବଳ ଆଦର୍ଶ ଗ୍ରାମ କାଗଜପତ୍ର କରିଦେଇଛନ୍ତି। ଚାଷ ପାଇଁ ଆମକୁ କିଛି ମିଳିନି, ଔଷଧ ନାହିଁ, ପିଡ଼ିଆ ନାହିଁ, ସାର ନାହିଁ, କିଛି କେଉଁ ଜିନିଷ ଆମକୁ ଚାଷ ପାଇଁ ମିଳିନି, ଜଳସେଚନ ପାଇଁ କିଛି ନାହିଁ, ଯାହା ବର୍ଷା ଇଏରେ ହେଉଛି ନହେଲେ ନାହିଁ। ସବୁଠୁ ବଡ଼ କଥା ହେଲା ସାଂସଦ ନିଜେ ଏ ଗାଁକୁ 2014ରେ ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ତ ଦୂରର କଥା, ଦିନେ ହେଲେ ପାଦ ପଡ଼ିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରୋଜଗାରର କୌଣସି ମାଧ୍ୟମ ନଥିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ଏବଂ ଟଏଲେଟ୍କୁ ନେଇ ଏଠି ଅଭିଯୋଗର ଲମ୍ବା ତାଲିକା। ହିତାଧିକାରୀ ଚୟନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ବଣ୍ଟନରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଖୋଦ ସରପଞ୍ଚ। ଆମର ଚାଳଘରେ ଅଛୁ, ଆମର ଇନ୍ଦିରା ଆବାସ ନାହିଁ, କି ଲୋକମାନଙ୍କର ମଧ୍ୟ ମୋ କୁଡ଼ିଆ ନାହିଁ। ବାରମ୍ବାର ଆମେ ବିଡିଓଙ୍କ ପାଖକୁ ଯାଉଛୁ, କଲେକ୍ଟର ପାଖକୁ ଗଲୁ, 7 ବର୍ଷ ହେଲା, ତେବେ ବି ସେ ଦେଉନାହାନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ କି ଆମ ପଞ୍ଚାୟତର ଭିଜିଲାନ୍ସ ଇନକ୍ୱାରି କରାଯାଉ, ଯେଉଁମାନଙ୍କ ଏଥିରେ ତ୍ରୁଟି କରିଛନ୍ତି ସେମାନେ କେମିତି ପଦାକୁ ଆସୁ, ଦୁର୍ନୀତି ପଦାକୁ ଆସୁ, ଗରିବ ଲୋକ ତାଙ୍କର ନ୍ୟାୟ ପାଆନ୍ତୁ। ପାରିଓରଡ ବିକାଶକୁ ନେଇ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଭିନ୍ନ ମତ। ପ୍ରଧାନମନ୍ତ୍ରୀ ଯୋଜନା କରିଦେଲେ କିନ୍ତୁ ଅର୍ଥ ମିଳୁନାହିଁ, ପର୍ଯ୍ୟାପ୍ତ ଅର୍ଥ ମିଳୁନଥିବାରୁ ଅଧା ବାଟରେ ଅଟକିଛି ବିକାଶ, ସେଥିପାଇଁ ଗାଁକୁ ଯାଉନଥିବା କହିଛନ୍ତି ସାଂସଦ। କେତେ ଟଙ୍କା ପ୍ରକୃତରେ ଆସିଲା ଯେଉଁ ଘୋଷଣା କରାଗଲା, ଆପଣମାନେ ଏଇଟା କରନ୍ତୁ, ଏମ୍ପି ମାନେ ଗୋଟେ ଗାଁକୁ ବାଛନ୍ତୁ, ତେଣୁ ଏମ୍ପି ଗୋଟେ ଗରିବ ଗାଁକୁ ଭଲ ଗାଁକୁ ବାଛିଲା, ତାର ଏମ୍ପିର ଦାୟିତ୍ୱ ଯେତିକି କହିଦେଲା ବାଛିଦେଲା ଗାଁଟାକୁ, ଏଥିରେ ଦାୟିତ୍ୱ ସରିଲାନି ଏମ୍ପିର, ଏମ୍ପି ବି ପୁଣି କହିଲା କାହିଁକି ହଉନି ବୋଲି। ମୋତେ ଦୁଃଖ ଲାଗୁଛି ତମେ ଘୋଷଣା କରିଦେଲ, କିନ୍ତୁ ସେଥିରେ ନକଲ ଡେଭଲପମେଣ୍ଟ କାମ, ମୁଁ
ଯାଇନି ସେ ଯାଉନି କାହିଁକି କାହିଁକି ଯିବି ମୋର କାମ ହଉ ମୋ ଦରକାର ବିକାଶ ଏଛି ବାଟପଣା ଗାଁକୁ ଗ୍ରାସ କରି ଚାଲିଛି ଦୁର୍ନୀତି ନା ପ୍ରଶାସନ ନା ନେତା କାହାରି ବି ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ପାଣିଓରଡ଼ ଗ୍ରାମବାସୀ ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଇଟିଭି ନ୍ୟୁଜ୍ ଝାଡ଼ଖଣ୍ଡରୁ ଅପହୃତ ଓଡ଼ିଆ ବ୍ୟବସାୟୀ ମାନସ ଦାସ ମୁକ୍ତ ଅପହରଣର 41 ଦିନ ପରେ ଝାଡ଼ଖଣ୍ଡର ଗିରିଡିହ ଅଞ୍ଚଳରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି ମାନସକୁ ଆଣିବା ଲାଗି ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟ ଝାଡ଼ଖଣ୍ଡ ଅଭିମୁଖେ ଗସ୍ତ କରିଛନ୍ତି ଅଗଷ୍ଟ 23 ତାରିଖରେ ମାନସ ବ୍ୟବସାୟ ଉଦ୍ଦେଶ୍ୟରେ ଝାଡ଼ଖଣ୍ଡ ଯାଇଥିବା ବେଳେ ସେଠାରେ ତାଙ୍କର ଅପହରଣ ହୋଇଯାଇଥିଲା ମାନସ ଓଡ଼ିଶା ବିହାର ଏବଂ ଝାଡ଼ଖଣ୍ଡରେ କୁକୁଡ଼ା ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସାୟ କରୁଥିଲେ ମାନସ ମୁକ୍ତ ହେବା ନେଇ ତାଙ୍କର ମା ଶକୁନ୍ତଳା ମିଶ୍ର ଇଟିଭିକୁ ସୂଚନା ଦେଇଛନ୍ତି ଘରେ ପହଞ୍ଚିନି ସେମାନେ କରିଦେଇଛନ୍ତି ଫେଲ ବର୍ତ୍ତମାନ ଆମର ଦିଆ ହେଇଥିଲା ଏଫଆଇଆର ଦିଆ ହେଇଥିଲା ନା ମୁକୁଣ୍ଡା ହେଲା ବୋଲି ସେଠାରେ ଥାନାରେ ସେଟା ସେଠାରେ ଇଏ କରିବୁ ଆମର ଥାନା ସେ ଅଛି ବର୍ତ୍ତମାନ ବର୍ତ୍ତମାନ ଅଛି ସେମାନେ ଫେରିବେ କାଲି ଫେରିବେ ବୋଧେ କାଲିକି ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ତଳିଗଡ଼ା ବଡ଼ ଦୁର୍ଘଟଣା ରାୟଗଡ଼ାର ମୁନିଗୁଡ଼ା ଷ୍ଟେସନ ନିକଟରେ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାକ୍ଟି ଭାଙ୍ଗି ଯାଇଥିବା ନେଇ ସୂଚନା ଦେଇଥିଲେ ଗ୍ୟାଙ୍ଗମ୍ୟାନ୍ ଫଳରେ ବହୁ ପୂର୍ବରୁ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ୍ ଘଟଣା ସମ୍ପର୍କରେ ଆଲର୍ଟ କରିଥିବା ଗ୍ୟାଙ୍ଗମ୍ୟାନ୍ ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କୁ ପୁରସ୍କୃତ କରିବାକୁ ଘୋଷଣା କରିଛି ରେଳବାଇ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍ ଗ୍ୟାଙ୍ଗମ୍ୟାନ୍ଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍କୁ ସୋମବାର ରାତିରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଷ୍ଟେସନ ନିକଟରେ ରେଡ୍ ସିଗ୍ନାଲ ଦେଖାଇଥିଲେ ଗ୍ୟାଙ୍ଗମ୍ୟାନ୍ କାରଣ ଥିଲା ଡାଉନ୍ ଲାଇନ୍ର 289/1213 ନମ୍ବର ନିକଟରେ ଟ୍ରାକ୍ଟି ଅଲଗା ହୋଇଯାଇଥିଲା ରେଳବାଇ ଇଞ୍ଜିନିୟରଙ୍କ ଦ୍ୱାରା ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା କାମ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବା କହିଛନ୍ତି ଷ୍ଟେସନ ମାଷ୍ଟର ରେଳ ଧାରଣାରେ ଫାଟ ଥିବା ସମ୍ପର୍କରେ ସୂଚନା ଦେଇଥିବା ଓ ଠିକଣା ସମୟରେ ପଦକ୍ଷେପ ଗ୍ରହଣ କରିଥିବା 3 ରେଳ କର୍ମଚାରୀଙ୍କୁ ପୁରସ୍କୃତ କରାଯିବ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା ଯାହାଫଳରେ ଆମେ ଖବର ବି ପାଇଯାଇଥିଲୁ ଏବଂ ଇଞ୍ଜିନିୟରମାନଙ୍କୁ ସବୁ ଖବର ଦିଆଯାଇଥିଲା ଏଠୁ କିଛି ଇଞ୍ଜିନିୟର ଯେବେ ଯାଇଥିଲେ ବିଷମକଟକରୁ କିଛି ଇଞ୍ଜିନିୟର ଆସିଲେ ଷ୍ଟାଫ୍ ବି ଆସିଲେ ସେମାନେ ଠିକ୍ଠାକ୍ କଲାପରେ ଲିଙ୍କ୍ ପାସ୍ ହେଲା ପ୍ରାୟ ଘଣ୍ଟେ ଖଣ୍ଡେ ଡିଟେନ୍ ହେଇଛି ଲିଙ୍କ୍ ଏଇ ଧେଣ୍ଡୁରା ଗେଟ୍ ପାଖାପାଖି पौरे टिके। ड्राइवर असिस्टेंट ड्राइवर और गैंगमैन जो पेट्रोलिंग गैंगमैन था उन तीनों को हम लोग कल अवार्ड भी दे रहे हैं क्योंकि जो सिस्टम के हिसाब से जो कार्य होना था वो बिल्कुल सही डिटेक्शन भी हुआ और उसमें जो अटेंड भी करना था वो भी सही तरीके से हो गया टलीगला दुर्घटना किंतु आशंका रे ट्रेन रे निजो को असुरक्षित मणुछंती यात्री विशेषकर रायगढ़ जिल्ला रो किछि स्टेशन विशाखापट्टनम और संबलपुर डिविजन रे आसुथिबारु बारंबार एपरि दुर्घटना घटुथिबा नजर को आसिछि 2017 January 21 କୁନେରୁ ନିକଟରେ ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 40 ଜଣଙ୍କ ମୃତ୍ୟୁ ହୋଇଥିଲା ସେହିପରି 2016 October 10 ଭାଲୁମାସ୍କା ନିକଟରେ ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍ 2017 August 13 ରାୟଗଡ଼ା ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବେଳେ September 3 ଜେମାଦେଇ ପେଣ୍ଠ ଷ୍ଟେସନ ନିକଟରେ ବୋକାରୋ ଏଲ୍ଏପି ଏକ୍ସପ୍ରେସ୍ରୁ ଚଳନ୍ତା ଇଞ୍ଜିନ୍ ଅଲଗା ହୋଇଯାଇଥିଲା ରାୟଗଡ଼ା ଡିଭିଜନରେ ବାରମ୍ବାର ଗୋଟେ ଆକ୍ସିଡେଣ୍ଟର ପରିସ୍ଥିତି ଉପୁଜୁଛି ଆମର ଯେଉଁ କୋର୍ବା ଏକ୍ସପ୍ରେସ୍ ମୁନିଗୁଡ଼ା ପାଖରେ ଯେଉଁ ଅଳ୍ପକେ ବର୍ତ୍ତି ଯାଇଛି ଦୁର୍ଘଟଣା ହେବାରୁ ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯାତ୍ରୀମାନଙ୍କ ପାଇଁ ବୋଲି ଯାତ୍ରୀ ସହରେ ଆମକୁ ବେଶୀ ଡର ଲାଗୁଛି କ'ଣ ମାନେ 2 ମାସ ତଳେ ଆମର ଭୁବନେଶ୍ୱର ଯିବାଟା କୁନେରୁ ପାର ଆକ୍ସିଡେଣ୍ଟ ହୋଇଛି ହୀରାଖଣ୍ଡରେ ପ୍ରାୟ 30-40 ଲୋକ ମରିଯାଇଛନ୍ତି ରେଲୱେ ବାଲା ପଇସା ନେଉଛନ୍ତି ଆମକୁ ସୁରକ୍ଷା ସମାନ ମିଳିପାରୁନି ଥରେ କି 2 ଥର ନୁହେଁ ଅନେକ ଥର ଘଟିଛି ଟ୍ରେନ୍ ଦୁର୍ଘଟଣା ହେଲେ ସତର୍କତା ନେଇ କୌଣସି ବ୍ୟବସ୍ଥା କରିନାହାନ୍ତି ରେଳବାଇ କର୍ତ୍ତୃପକ୍ଷ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ରାୟଗଡ଼ାରୁ ନିରଞ୍ଜନ ପାଳ ଇଟିଭି ନ୍ୟୁଜ୍ ଦେଖିବା ପରବର୍ତ୍ତୀ ଖବର 38 ଦିନର ଲୁଚକାଳି ଶେଷ ହୋଇଛି ଆଉ ପୋଲିସର ହାତରେ ଧରାପଡ଼ିଛନ୍ତି ରାମ ରହିମର ତଥାକଥିତ ପାଳିତ ଝିଅ ତଥା ମୋଷ୍ଟ ୱାଣ୍ଟେଡ୍ ପ୍ରିୟଙ୍କା ତନେଜା ଓର୍ଫ ହନିପ୍ରୀତ ପଞ୍ଜାବର ଜରିକପୁର ପଟିଆଲା ରାସ୍ତାରୁ 36 ବର୍ଷିଆ ହନିପ୍ରୀତଙ୍କୁ ଗିରଫ କରିଛି ହରିୟାଣା ପୁଲିସ 25 ଅଗଷ୍ଟରୁ ଫେରାର ଥିଲେ ରାମ ରହିମର ଚର୍ଚ୍ଚିତ ପାଳିତ କନ୍ୟା ହନିପ୍ରୀତ ହନିପ୍ରୀତଙ୍କ ବିରୁଦ୍ଧରେ ଦେଶଦ୍ରୋହ ଏବଂ ହିଂସାକୁ ଉସୁକାଇବା ଅଭିଯୋଗ ରହିଥିଲା
हरियाणा पुलिस जारी करथवा मोस्ट वांटेड तालिकारे हनी प्रिंक रो नाम थिला सेहिपरि तांकर विरुद्ध रे लुकआउट सर्कुलर मध्ये जारी करा जायथला पूर्वरु दिल्ली हाई कोर्ट तांकर आगुआ जमीन आवेदन को खारज कर देथिले आसंदा काली तांकु पंचकुला कोर्ट रे हाजर करा जिवो बैंकरु 9000 कोटी टंका ऋण ने देश छाड़ी चली जायथबा देवालिया व्यवसायी विजय मालिया गिरफ होई छंती मनी लॉन्ड्रिंग मामला रे लंडन रु स्कॉटलैंड यार्ड पुलिस मालिया को गिरफ करी छि तबे गिरफ हेबा परे संगे संगे मालिया को जमीन भी मिली जाय छि लंडन कोर्ट रे ईडी पक्षरु आवेदन करा जाय कुहा जायथला मालिया टिकस फांकीबा पई विभिन्न देश रे निज टंका लुचेई रखी छंती या पूर्वरु गत एप्रिल 18 तारीख रे लंडन रु तांकु गिरफ करा जायथला वेस्टमिनिस्टर कोर्ट रे तांकु जमीन मिलिथला भारत पक्षरु विजय मालिया को पलातक घोषणा करा जायछि गत वर्ष मार्च 2 तारीख रे भारत छाडीथिले विजय मालिया बुलेटिन ससर हेडलाइंस पूर्ण थरे नवीन का अपप्रचार मंतव्य पर धर्मेन्द्र हमला कहले सरकार विरुद्ध सब् अभोग सत बिजेडी जवाब सीएम को लोकप्रियता सही पार ना विरोधी कृषि ऋण प्रसंग में मुहामुहि नौ जिलार 114 ब्लक मरुड़ी आशंका ढेंकानाल केन्दुझर अधिक प्रभाव स्थित समीक्षा पर जिलापा मुख्यमंत्री निर्देश 15 सुधा दि चूड़ांत रिपोर्ट बीजेपी विजयपुर विजय बाटे नारायण कंटा करानभंजन ना असंतोष एड़ाई अशोक को दिज टिकेट चली कसरत प्रार्थी चयन को नहीं दल भितर भिन्न मत रायगड़े टलीगला बड़धरण रेल दुर्घटना मुनिगुड़ा स्टेशन पाखे ट्रैक भांगिवा नहीं आगुआ सूचना दे गैंगमैन ड्राइवर और कर्मचारी पुरस्कृत कर रेलवे पशु गांव पड़ी सांसदों पाद आदर्श पंचायत में अटकी विकास खोर्धा पारियो रोड में प्रबल असंतोष इंदिरा आवास दुर्नीतिर विजिलेंस तदंत दावी कले सरपंच गुरु ग्लामर गर्ल खेल तमाम 38 दिन लुचकारी पर धरा पड़े राम रहीम पालिता झील हनी प्रीत कहले बापा बदनाम लंडन में गिरफ हेले शिल्पति विजय मालिया गिरफ्तारी घंटाए पर मिला जमीन मनी लॉन्ड्रिंग मामलें खोजुची सीबीआई समय सरी आमरी ओडिशा को एठी रखुछु नमस्कार।